ପେଶାରେ ପୋଲିସ ଚାକିରି ହେଲେ ନିଶା ତାଙ୍କର ଚାଷ କରିବା ଅଦମ୍ୟ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳ ଚାଷୀ ଭାବେ ପରିଚିତ କରିଛି। ବୌଦ୍ଧ ଜିଲ୍ଲା ତିଲେଶ୍ୱର ପ୍ରଶାନ୍ତ ସାହୁ ଚାଷୀ ପରିବାରର ହୋଇଥିବା ବେଳେ ବାପାଙ୍କ ସ୍ୱପ୍ନକୁ ସାକାର ପାଇଁ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ହେଲେ ଖାକି ପୋଷାକ ବେଶୀ ଦିନ ପ୍ରତିବନ୍ଧକ ସାଜି ନଥିଲା। ଚାକିରିରେ ଥାଇ ମଧ୍ୟ ପ୍ରଥମେ 6 ଏକର ଜମିରେ ଆମ୍ବ ଚାଷ ଆରମ୍ଭ କରିଥିଲେ। ଏବେ ପର୍ଯ୍ୟାୟକ୍ରମେ 15 ଏକର ଜମିରେ ଆମ୍ବ ଚାଷ କରି ବେଶ ଲାଭବାନ ହେଉଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ କେବଳ ଅର୍ଥ ଉପାର୍ଜନ ପାଇଁ ଚାଷକୁ ଆଦରିଛନ୍ତି ତାହା ନୁହେଁ, ସ୍ଥାନୀୟ 15ରୁ 20 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି। ମୋର ଯୋଉ ଏବେ 5 ଏକର ଫାର୍ମର ଫୁଲ୍ ପ୍ରଡକ୍ସନ୍ ହେଇଗଲାଣି। 5 ଏକର ଫାର୍ମରୁ ପାଖାପାଖି ମୁଁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଇନକମ୍ ହେଇପାରୁଛି। ମୋର ଲେବର୍ ପେମେଣ୍ଟ ସ୍ଥାନୀୟ ଯୁବକ ନିଯୁକ୍ତି ଗଲା ପରେ ବି ପାଖାପାଖି ମୋତେ 3 ଲକ୍ଷ 4 ଲକ୍ଷ ଟଙ୍କା ମୋତେ ବେନିଫିଟ୍ ପଳେଇ ଆସୁଛି। କ୍ୟାପ୍ସିକମ୍, ଲଙ୍କା, ଟମାଟୋ ଆଉ ଆପଣଙ୍କ ଷ୍ଟ୍ରବେରୀ ଚାଷ ବି ଆମେ ଏଠି ଓଡ଼ିଶା ଜଳବାୟୁ କରିଥିଲୁ, ସକ୍ସେସ୍ ବି ହେଇଥିଲା। ବହୁତ ଆମ ଛାତ୍ରଗଣ ମାନେ ଦେଖିକି ତାମାନେ ସେମାନେ ଜବ୍ ଫବ୍କୁ ଧ୍ୟାନ ତ ଦେଉଛନ୍ତି ସେ ପ୍ରତି, କିନ୍ତୁ ଏଇ ଚାଷ ପ୍ରତି ତାଙ୍କର ଗୋଟେ ଅଲଗା ଅନୁଭବ ରହୁଛି। ତାମାନେ ସେମାନେ ବି ଭାବୁଛନ୍ତି କି ଆମେ ବି ଚାଷ କାସ୍ କରନ୍ତେ ତାଙ୍କ ପ୍ରତି ତାଙ୍କ ପ୍ରକାର ଆମେ ବି ଏମିତି କରିପାରନ୍ତି। ବହୁତ ବଢ଼ିଆ। ଆଠମଲ୍ଲିକ ପୁରୁଣା କଟକ ରୋଡ୍ କୃଷ୍ଣପାଲି ଛକ ନିକଟରେ ରହିଛି 16 ଏକର ପରିମିତ ରିଆ ଫାର୍ମ। ପ୍ରଶାନ୍ତଙ୍କ ଏହି ଫାର୍ମରେ କେବଳ ଯେ ଆମ୍ବ ଚାଷ ହୁଏ ତାହା ନୁହେଁ, ପରୀକ୍ଷାମୂଳକ ଭାବେ ପିଜୁଳି, ଷ୍ଟ୍ରବେରୀ, ନାସପାତି, କ୍ୟାପ୍ସିକମ୍ ଆଦି ଚାଷ ହୋଇଥାଏ। ପ୍ରଶାନ୍ତଙ୍କ ଆମ୍ବ ବଗିଚାରେ ଦୋସାରୀ, ଆମ୍ରପଲ୍ଲୀ, ନୀଲମ, ଲେଙ୍ଗଡ଼ା ଓ ମଲ୍ଲିକା ଭଳି 5ଟି ପ୍ରକାରର ଆମ୍ବ ଚାଷ ହୋଇଥାଏ। ସେହିଭଳି ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ତାଙ୍କୁ ପରାମର୍ଶ ଓ ସହାୟତା ମିଳୁଥିବା ସେ କହିଛନ୍ତି। ପ୍ରଶାନ୍ତ କାର୍ଯ୍ୟରତ ସମୟରେ ନିଜର ଧର୍ମପତ୍ନୀ ଫାର୍ମ ଦେଖାରେଖା କରୁଥିବା ବେଳେ ଏଠାରେ କାମ କରି ରୋଜଗାରକ୍ଷମ ହେଉଥିବା ଶ୍ରମିକମାନେ ବେଶ ପ୍ରଶଂସା କରିଛନ୍ତି। ଚାଷର ଯେତିକି ତ ମୋତେ ଜଣା ନଥିଲା, ସେ ଯେତେ ବି ଆସନ୍ତି ଛୁଟିରେ ଯାହା ବି ଆସନ୍ତି ସେ ସବୁ କରନ୍ତି। ତା ଭାବରେ ସେ ଯେବେ ସର୍ଭିସରେ ଥାନ୍ତି ସେ ପିରିୟଡ଼ରେ ମୁଁ ସବୁ ଦେଖାରେଖା କରେ। ଆମର ପାଖ ଆଖର 15-20 ଜଣ ହେବି ଲେବର ସବୁ ଏଇଠି କାମ କରୁଛନ୍ତି, ଯୁବପିଢ଼ି ଅଛନ୍ତି କାମ କରୁଛନ୍ତି। ଆମେ ସବୁଯାକ ଇନେ ଖଟିକି ଆମ୍ବ ବଗିଚା ତାଙ୍କର ସବୁ ଆମର ଯେତେ ଆମ୍ବ ବଗିଚାରୁ ତାଙ୍କର ସବୁ ହାଇଟ୍ରେ ରହିଛି, ଆର୍ ଆମେ ତାଙ୍କର ବଗିଚାରେ ଲାଗିକି ସବୁ ଆମେ 20-25 ଘର ଆମେ ଭଲରେ ଚଳିକି ଲାଗିଛୁ। ପେଶା ପୋଲିସ ଚାକିରି, ନିଶା କିନ୍ତୁ ଚାଷ କାର୍ଯ୍ୟ। ତେବେ ତିଲେଶ୍ୱରର ପ୍ରଶାନ୍ତ ସାହୁ ପୋଲିସ ଚାକିରି କରିଥିଲେ ମଧ୍ୟ ଚାଷ ପ୍ରତି ଆଗ୍ରହ ତାଙ୍କୁ ଆଗକୁ ନେଇଛି। ତେବେ ସେ ନିଜେ ଚାଷ କାର୍ଯ୍ୟ କରିବା ସହ ସ୍ଥାନୀୟ ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ତେବେ ଏହି ତାଙ୍କର ଏହି ଚାଷ କାର୍ଯ୍ୟକୁ ଦେଖି ଯୁବପିଢ଼ି ମଧ୍ୟ ବେଶ୍ ଆକୃଷ୍ଟ ହେଉଛନ୍ତି ଚାଷ ପ୍ରତି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।